ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆମର ଗାଁ ଗହଳିରେ ଲୋକମାନେ ସାଧାରଣତଃ ଯେଉଁ ଛେଳି ପାଳନ କରି ଆସୁଛନ୍ତି ଆବାହନ କାଳରୁ, ଯେଉଁ ଗୁହାଳରେ ଗାଈ ଗୋରୁମାନଙ୍କୁ ରଖୁଛନ୍ତି ସେଇଥିରେ ହିଁ ସେମାନେ ରଖୁଛନ୍ତି। କିନ୍ତୁ ଆମେ ଯଦି ବୈଜ୍ଞାନିକ ପଦ୍ଧତିରେ ସେଇ ଛେଳି ପାଳନ କରିବା, ତାହେଲେ ଆମେ ତା'ଦୂରୁ ଅଧିକରୁ ଅଧିକ ଲାଭ ପାଇପାରିବା। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଛେଳିକୁ ଗରିବ ଲୋକର ଗାଈ ବୋଲି କୁହାଯାଏ। ସେଇ ବୈଜ୍ଞାନିକ ପଦ୍ଧତିରେ ଛେଳି ପାଳନ କରିବାର ମୁଖ୍ୟ ହେଉଛି ତା'ର ବାସଗୃହ। ଯଦି ଛେଳିର ବାସଗୃହଟା ଆମେ ଠିକ୍ ଭାବରେ ତିଆରି କରିପାରିଲେ ଛେଳିମାନେ ସୁସ୍ଥ ସବଳ ରହିପାରିବେ, ଯେଉଁଥିରେ କି ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ସେଥିରୁ ପ୍ରଥମ ହେଉଛି ଛେଳି ଗୁହାଳ ତିଆରି କରିବାର ପ୍ରଥମେ ଦିଗଟିକୁ ଆମେ ଦେଖିବା। ଛେଳି ଗୁହାଳଟି ପ୍ରଥମେ ଯେଉଁଠି ଜାଗାରେ ଆମେ ତିଆରି କରିବା, ସେଇଟା ସାଧାରଣତଃ ଟିକିଏ ଉଚ୍ଚା ଜାଗାରେ ହେଇଥିବା ଦରକାର, ଯାହାଦ୍ୱାରା କି ବର୍ଷା ପାଣି ତା ଭିତରକୁ ପଶିବନି। ଛେଳି ଗୁହାଳଟି ପୂର୍ବ ପଶ୍ଚିମ ଦିଗରେ ହେବା ନିତ୍ୟାନ୍ତ ଆବଶ୍ୟକ, କାରଣ ଆମର ପବନ ଉତ୍ତର ଦକ୍ଷିଣ ଦିଗରେ ହିଁ ପବନ ବହେ, ଯାହାଦ୍ୱାରା କି ଛେଳି ଗୁହାଳଟି ଆପଣଙ୍କର ଶୁଖିଲା ରହିବ। ଆପଣମାନେ ଛେଳିମାନଙ୍କୁ ଯେଉଁ ସେମିତି ତଳେ ରଖୁଛନ୍ତି, ତାଦ୍ୱାରା ସେମାନଙ୍କର ମୂତ ଝାଡ଼ା ସେଗୁଡ଼ା ସବୁ ତାଙ୍କ ଦେହରେ ଲାଗି ବିଭିନ୍ନ ପ୍ରକାର କୃମି ରୋଗ ହୁଏ, ଯେଉଁଥିରେ କି ବହୁତ ଛୋଟ ଛୋଟ ଛେଳିମାନଙ୍କୁ ମଧ୍ୟ ନିମୋନିଆ ହୁଏ, ଯାହାଦ୍ୱାରା ମୃତ୍ୟୁହାର ବହୁତ ବଢ଼ିଯାଏ। ସେଥିରୁ ରକ୍ଷା କରିବା ପାଇଁ ଆପଣ ଛେଳି ଘରେ ନିହାତି ଭାଡ଼ି କରିବା ଆବଶ୍ୟକ। ଭାଡ଼ିଗୁଡ଼ିକ ଆପଣ ମିନିମମ୍ 3 ଫୁଟ୍ ଉଚ୍ଚତାରେ କରିବେ, ଏବଂ ଆପଣଙ୍କର ଏଇ ଲୋକାଲି ଯେଉଁ ମେଟେରିଆଲ୍ ଆଭେଲେବୁଲ୍ ହେଉଛି, ଯେମିତିକି ପଟା ବାଉଁଶକୁ ଆପଣ ଚିରିକିରି ଫାଳ ହେଇକି ପକାଇ ଭାଡ଼ି କରିପାରିବେ, ଏବଂ ଦେଖିବେ ଯେ 2ଟି ପଟା ଏବଂ ସେ ଯେଉଁ ବାଉଁଶ ପକାଇଲେ ତା ଭିତରେ ଦୂରତାଟା 1 ସେଣ୍ଟିମିଟର ରହିବ। କାହିଁକି ନା ଛେଳିମାନେ ଯେଉଁ ଝାଡ଼ା ଯିବେ ପରିଷ୍କାର କରିବେ, ସେଗୁଡ଼ିକ ସିଧା ତଳେ ପଡ଼ିଯିବ ଏବଂ ତାଙ୍କ ଦେହରେ ଲାଗିବ ନାହିଁ, ସେ ଶୁଖିଲା ରହିବ, ଯାହାଦ୍ୱାରା କି ସେମାନଙ୍କର କୌଣସି ପ୍ରକାର ରୋଗ ହେବ ନାହିଁ। ଏହିପରି ଆପଣ ଯଦି ଛେଳି ଘରର ବହୁତ ଭଲ ଭାବରେ ଯତ୍ନ ନେଇପାରିବେ, ଦେଖିବେ ଯେ ଆପଣଙ୍କର ଛେଳି ଯେଉଁ ମରିଯାଉଥିଲା, ଯାହାଦ୍ୱାରା କି ମିନିମମ୍ ଆମର 60%କୁ ମୃତ୍ୟୁହାର କମିଯିବ, ଯାହାଦ୍ୱାରା କି ଆପଣ ଆଦୌ ବହୁତ ଲାଭବାନ ହୋଇପାରିବେ।